ନମସ୍କାର ବନ୍ଧୁମାନେ, ଆସନ୍ତୁ। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜି ମୁଁ କ'ଣ କରୁଛି ରୋଷେଇ, ତାହେଲେ ମୁଁ ଆଜି ମଟର ଆଳୁ ପନିର କି କରିବି ଗୋଟେ ରେସିପି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କଡ଼େଇ ତାତି ଗଲାଣି, ଗ୍ୟାସ୍ଟା ଟିକେ କମ୍ କରିଦି। ରିଫାଇନ୍ ଆଗ ପକାଇକି, ଅଳ୍ପ ରିଫାଇନ୍ ଦେଇକି ପ୍ରଥମେ ଟିକେ ଜିରା ପକାଇବା, ଟିକେ ଜିରା ପକାଇଲି, ତାପରେ ମୁଁ ପିଆଜ ରସୁଣ ଅଦା କାଟିଥିଲି, ତାକୁ ଲଙ୍କା କଞ୍ଚା ଲଙ୍କା ତାକୁ ପକାଇଦେବା। ଟିକେ ଅଳ୍ପ ଅଳ୍ପ ଭାଜି ହେଲା ପରେ ଟିକେ ବ୍ରାଉନ୍, ଅଳ୍ପ ଟିକେ ବ୍ରାଉନ୍ ହେଲା ପରେ ଟମାଟୋ ଅଦା ପିଆଜ ଲଙ୍କା ତାକୁ ଭାଜିକି ପ୍ରଥମେ ଆକୁ ଭାଜି ଭାଜିଦେବା। ଟମାଟୋଟା ଟିକେ ନରମ ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ତା ପେଷ୍ଟ ବନେଇଦେବା। ଟିକେ ଟିକେ ନରମ ହେବ, ଟିକେ ଘୋଡ଼େଇ ଦେଲେ ସେ ଟିକେ ନରମ ହେବ। ଏଇଟା ଆମେ ଭାଜି ହେଇଗଲାଣି, ଏଇଟାକୁ ଓହ୍ଲାଇ ଦେବା। ଗ୍ୟାସ୍ ବନ୍ଦ କରିଦେଉଛି, ଆକୁ ଟିକେ ପେଷ୍ଟ କରିକି ଆଣେ, ଗ୍ରାଇଣ୍ଡିଙ୍ଗ କରିକି ଆଣେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଭାଜିକି ଆଣିଥିଲି, ଏଇଟାକୁ ମୁଁ ଏବେ ପେଷ୍ଟ କରିଦେବା। ବାସ୍ନା ତ ବଢ଼ିଆ ହେଉଛି, ଡାଇରେକ୍ଟ ଖୁଜୁଛି। ତାପରେ ଆଉ ଥରେ ଟିକେ ରିଫାଇନ୍ ଦେବି, 2 ଚାମଚ ଭଳିଆ
ତାଦେହରେ ଦୁଇଟା ଗୁଜୁରାତି ପକେଇବି। ତାପରେ ତେଲ ଟିକେ ଗରମ ହେଇଗଲେ ଏଇଟା ଏ ଯୋଉ ପ୍ୟୁରିଟା ଏଇଟା ପଡ଼ିବ ନା, ଏ ପେଷ୍ଟଟା ପଡ଼ିବ ସେଥିରେ। ତାପରେ ଏଇଟା ହେଲା ତେଲ ଗରମ ହେଇଗଲାଣି, ଏ ପେଷ୍ଟଟା ତାପରେ ଆକୁ ଆମେ ଟିକେ ଭାଜିବା ମସଲାଟାକୁ। ଦେହରେ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ। ଆଚଟା ଟିକେ କମ୍ କରିଦେବି, ମିଡ଼ିୟମ୍ ରଖିକି। ଏମିତି ଭାଜିଲେ ତାପରେ ଏଇଟା ଏମିତି ଭାଜି ହଉ ସେଟା ତାର କଲର୍ଟା ଚେଞ୍ଜ ହେଇଯିବ। ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା, ମିଡ଼ିୟମ୍ ଆଞ୍ଚରେ ତାକୁ ଭାଜିବା। ତାପରେ ନିଜର ଟେଷ୍ଟ ଅନୁସାରେ ଆପଣ ଲୁଣ ପକେଇବେ। ମୋତେ ସାମାନ୍ୟ ଚିନି ବି ଟିକେ ଦିଏ, ପଡ଼ିଯିବ ଭାଙ୍ଗୁଛି ଗୋଡ଼ ଦେନା।
আজি ডাইরেক্টর রোষে করছি তারপরে মেথর টিকে করি পাউডার গোটে চামচ ভাড়া করি এমডিএচ রি পাউডার টিকে পকাইলি ডাইরেক্টর রোষেই করছি ମୁଁ ଟିକେ ରାଗଟା କମ୍ ଦେଇଛି କାହିଁକିନା ଆମର ଟିକେ ରାଗ କମ୍ ଖାଉ ଆପଣ ରାଗଟା ଯେମିତି ଆପଣଙ୍କ ଖାଇଲା ଭଳିଆ ଆପଣ ବେଶୀ ଖାଉଥିଲେ ଟିକେ ଅଧିକା ଦେବେ ନହେଲେ ଟିକେ ନର୍ମାଲ ଯେମିତି ଦେବା କଥା ଦେବେ ତାପରେ ପନିରଟାକୁ ଆଜି ଡାଇରେକ୍ଟର ଆକ୍ଟରର କାମ କରୁଛି ଡାଇରେକ୍ଟର ରୋଷେଇ କରୁଛି ଆକ୍ଟର ବି ରୋଷେଇ କରୁଛନ୍ତି ଡାଇରେକ୍ଟର ଭର୍ସେସ୍ ଆକ୍ଟର ଆରେ ମଟର ଫ୍ରୋଜନ୍ ମଟର ରଖିଥିଲି ସେଇଟାକୁ ପକାଇଲି ପାଣି ଦେବନି କି ଦେବିନି ହଁ ପାଣି ଦେବ ପାଣିଟା ପୁଟିଆକୁ ଛାଡ଼ିବ ଟିକେ ସ୍ଲୋ ମାଂସ ଟିକେ ତାହେଲେ ଏବେ ତରକାରୀ ହେଲା ପରେ ମିଳିବ ନା ସେ ଟିକେ ଫୁଟୁ ମୁଁ ହେଇଗଲା ପରେ ଆପଣଙ୍କୁ ପୁଣି ଦେଖେଇବି ଟିକେ ସ୍ଲୋ ଆଞ୍ଚରେ ବସେଇଦେଲେ ଟିକେ ହଉ ମଟର ପନିର ରେଡ଼ି ହେଇଗଲା ତାହେଲେ ଚାଲନ୍ତୁ ଖାଇବା ଯେତେବେଳେ ନମସ୍କାର ବନ୍ଧୁଗଣ ଆସନ୍ତୁ ମିଟିଂ ସରି ଆଜି କ'ଣ ଆଣିଛି ମୁଁ କରିଥିଲି ଆଜି ପନିର ବଟର ମସଲା
ମଟର ଆଉ ପନିର କରିଥିଲି, ମଟର ପନିର କରିଥିଲି, ମଟର ପନିର ଆଳୁ। ତ ଏବେ ଚାଲନ୍ତୁ ଖାଇବା, କେମିତି ହେଇଛି ଦେଖିବା। ଟମାଟୋ ଆଚାର ରୁଟି ଦେଲୁ। ତୁ ଟମାଟୋ ଆଚାର ଖାଇବୁ? ଟମାଟୋ ଆଚାର ଖାଇବୁ? ଆପଣ ଥରେ ଘରେ କରିକି ଦେଖିବେ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଅନ୍ୟ ରେସିପି କ'ଣ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ।
ରେସିପିଟା ଭଲ ଲାଗିଥିବ ତାହେଲେ ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯଦି କିଛି ଅଲଗା ରେସିପି ଆପଣ ଚାହୁଁଛନ୍ତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ରେସିପିଟା କେମିତି ଲାଗିଲା, ଭଲ ଲାଗିଲା କି ନାହିଁ ମୋତେ ତା ବି କମେଣ୍ଟ କରିକି ଜଣାନ୍ତୁ। ରହୁଛି, ବାଏ।